ଆଜ୍ଞା ନମସ୍କାର, ମୁଁ ହଉଛି ନିଶା ମହାରଣା। ଫୋକସ୍ ଚ୍ୟାନେଲର ସୁଧାଂଶୁକୁ ମୁଁ ଡାଇରେକ୍ଟ କହିବା ପାଇଁ ଚାହିଁବି, ଡାଇରେକ୍ଟ ଇଣ୍ଡିକେଟ୍ କରିବା ପାଇଁ ଚାହିଁବି ଯେ ମୋର ଲିଗାଲ ଆଡଭୋକେଟ ଯିଏ ଅଛନ୍ତି ସୁମନ୍ତ ସ୍ୱାଇଁଙ୍କୁ ସେ କହିଛନ୍ତି ଯେ ନାଳୁଆ ବୋଲିକି। ଆଜ୍ଞା, ମୁଁ କହିବା ପାଇଁ ଚାହିଁବି ସୁଧାଂଶୁକୁ ଯେ ଦମ୍ ଥିଲା ମତେ ସାମ୍ନା କଲୁନୁ, ମିଛରେ ମୋ ପରିବାରକୁ ନେଇକି ପ୍ରଚାର ପ୍ରସାର କଲୁ, ମୋ ପରିବାର ନାଁରେ ପଇସା କମେଇଲୁ। ଯଦି ତୋର ଏତେ ପଇସା କମେଇବାର ଇଚ୍ଛା ଅଛି, ତୋ ପରିବାର ନାଁରେ, ତୋ ମା ଭଉଣୀ ନାଁରେ ପଇସା କମା। ତତେ ଡାଇରେକ୍ଟ କହୁଛି ସୁଧାଂଶୁ ଭଡୁଆ, ତୋ ଚ୍ୟାନେଲର ମୁଁ ଯେତିକି ପତା ଲଗେଇଛି, ଖତା ଖତିଆନ ନାହିଁ। ଆଉ ବାକି ରହିଲା, ତୁ ବହୁତ ଥର ଯାଇକି ଜେଲରେ ଚକି ପେଶିକି ଆସିଛୁ ଦୁତି ଚାନ୍ଦ କେସରେ। ଆଉ ତୁ ଅନ୍ୟମାନଙ୍କୁ କଣ, ମାନେ ଅନ୍ୟମାନଙ୍କ ନାଁରେ କଣ କହିବୁ? ଆଉ ଏଇ କଥା ବି ମନେ ରଖିଥା ତୁ ସୁଧାଂଶୁ, ଯୋଉ ଝିଅ ମାନଙ୍କୁ, I mean ମୁଁ କହିବା ପାଇଁ ଚାହିଁବି ପାଏଲକୁ ତୁ ଟଙ୍କା ଦେଇକି ମୋ ନାଁରେ ଯୋଉ ଗୁଡାକ କାର୍ଯ୍ୟ, ମାନେ କଳା କାର୍ଯ୍ୟ କରିଛୁ, ତାର ପର୍ଦ୍ଦାଫାଶ ମୁଁ ନିହାତି ଭାବରେ ବାହାର କରିବି। ଆଉ ମୋ ଆଡଭୋକେଟ କୁ ଯୋଉ କହିଛୁ ଯେ ସେ ଗୋଟେ ନାଳୁଆ ବୋଲିକି, ତାର ପ୍ରୁଫ ତୁ ଦେଇପାରିବୁନୁ। ଆମେ ମାନେ ସାଧାରଣତଃ କୌଣସି ଅଫିସର, କୌଣସି ତୋର ଯଦି ଅଫିସର କିଛି ମାନେ ଲେବୁଲ ଅଛି, ତାହେଲେ ଫ୍ରଣ୍ଟରେ କହିକି ଦେଖା ତୋ ଅଫିସଟା କୋଉ ଜାଗାରେ, ତୋ ଆଡ୍ରେସଟା କୋଉ ଜାଗାରେ। କାରଣ ତୁ କହିବୁନୁ, ତୁ ହଉଛୁ ମାଇକୁତ୍ତି। ଆଉ ତତେ ଯୋଉ ଦିନ ମୁଁ ଦେଖିବି, ମୁଁ ଯୋଉ ଦିନ ତତେ, ମୁଁ ତ ତୋ ନାଁରେ ମାନହାନି ମକଦ୍ଦମା କେସ୍ କରିବି। ତତେ ମୁଁ ଘୋଷାଡି ଘୋଷାଡି ଆଣିବି ହାଇକୋର୍ଟ ପର୍ଯ୍ୟନ୍ତ, ଜୋତାରେ ମାରି ମାରିକି ଆଣିବି। ଯଦି ନ ମାରିଲି, ତାହେଲେ କହିବୁ ନିଶା ହଉଛି ଗୋଟେ କୁକୁର ଥିଲା, ଯେ ଗୋଟେ ବିଲେଇ ଥିଲା, ଲାଙ୍ଗୁଡ ଜାକିକି ପଳେଇଗଲା। ଆଉ ସବୁବେଳେ ମନେ ରଖିଥା ଭଡୁଆ, ଆଡଭୋକେଟ ମାନଙ୍କୁ ଭଗବାନ ବୋଲିକି ମାନିବାକୁ ଚେଷ୍ଟା କର। କାରଣ ଆଡଭୋକେଟ ମାନଙ୍କ କତିରେ ଯେତିକି ନଲେଜ ଅଛି, ସେମାନେ ଯେତିକି ପାଠ ସାଠ ପଢିଛନ୍ତି, ସେମାନେ ଯେତିକି ମାନେ ବୁଝେଇ ପାରିବେ ଗୋଟେ ଜିନିଷକୁ, ସେମାନେ ଗୋଟେ କେସ୍ କୁ ଯେମିତି କିଛି ହ୍ୟାଣ୍ଡେଲ କରିପାରିବେ, ତୋର ସେତିକି ଦମ୍ ନାହିଁ। ତୁ ହଉଛୁ ଆଡଭୋକେଟ ମାନଙ୍କର ଜୋତା ସହିତ ସମାନ ବି କେବେ ବି ହବୁନୁ। ତୋର ଯଦି ମୋ ନାଁରେ, I mean ନିଶା ନାଁରେ ପଇସା କମେଇବାର ଅଛି, ମୋ ଘରେ ଚାକର ହେଇକି ରହ। ମୁଁ ତତେ ମାସକୁ ଟଙ୍କା ଦେବି, ତୁ ସେଇ ଟଙ୍କାରେ ଚଳିବୁ। ନଚେତ ତୁ ତୋ ମା ଭଉଣୀ ନାଁରେ ପଇସା କମା। କିନ୍ତୁ ମୋ ନାଁରେ ମିଥ୍ୟା ପ୍ରଚାର ପ୍ରସାର କରିବା ପୂର୍ବରୁ 10 ଥର ଭାବି ନବୁ ଯେ ମୁଁ ନିଶା ସହିତ କଣ କରୁ। ଆଉ ଯୋଉ ମୋ ଲିଗାଲ ଆଡଭୋକେଟ ସୁମନ୍ତ ସ୍ୱାଇଁଙ୍କୁ ଯୋଉ କହିଛୁ ଯେ ସିଏ ନିଶା ହଉଛି କି, ମାନେ ନିଶା ପାଦ ତଳକୁ ଆସିଥିଲା, ଆଜ୍ଞା ଶୁଣନ୍ତୁ, ଯେତେବେଳେ କାହାର ଗୋଟେ କେସ୍ ପଡେ, କିଏ କାହା ପାଦ ତଳକୁ ଯାଆନ୍ତିନି। ମୁଁ ନୁହେଁ, କିଏ ବି କାହାର ବି କେସ୍ କଲେ ତ ସମସ୍ତେ ଆଡଭୋକେଟକୁ ଖୋଜନ୍ତି। ସେଥିପାଇଁ ଆମେ ଆଡଭୋକେଟ ମାନଙ୍କୁ ଭଗବାନ ବୋଲି ମାନୁ। ସିଏ ଆମର ମାନେ ଆମର ଗାଇଡାନ୍ସ, ମାନେ ମାନେ ଆମର ସବୁ କିଛି ସେମାନେ। ତ ଆମେ ଭଗବାନ ଦୃଷ୍ଟିରୁ ତାଙ୍କୁ ମାନିବା। ତୋ ଭଳି ଭଡୁଆ, ତୋ ଭଳି ରାଣ୍ଡୁଆ ଲୋକ, ମିଥ୍ୟା ପ୍ରଚାର ପ୍ରସାର କରିକି ପଇସା କମାଉଥିବା ଭଡୁଆ ଲୋକଙ୍କୁ ମାନେ ଏସବୁ ଶୋଭା ପାଏନି। ନିଜ ଔକାତରେ ରହିବାକୁ ଚେଷ୍ଟା କର ସୁଧାଂଶୁ, ନହେଲେ ତୋ ନାଁରେ ମୁଁ କାଲି, ଏଇଟା ତ ସେଦିନ ମୁଁ ଡିସାଇଡ କରିସାରିଛି, ମୁଁ କାଲି ସୁଧାଂଶୁ ନାଁରେ, ଫୋକସ୍ ଚ୍ୟାନେଲର ସୁଧାଂଶୁ ନାଁରେ ମୋ ମାନହାନି କେସ୍ କରୁଛି। ଯୋଉଟା କି ସିଏ ମାନେ ମୁଁ କଣ କହିଥିଲି, ସେଇଟାକୁ ମତେ ଫ୍ରେଶ ନ, ମାନେ ମତେ ସେଇଟା କହିବା ପାଇଁ ଚାହୁଁଛି। ଆଜ୍ଞା, ସବୁ ଆଡଭୋକେଟ ଆମର ଭଗବାନ ଭଳି ସମାନ, ସେତିକି ତୋର କମନ ସେନ୍ସ ଥିବା ଦରକାର। ବାକି ରହିଲା ଆଡଭୋକେଟ କଣ ବୋଲିକି, ତୁ ହାଇକୋର୍ଟ କୁ ଯା, ତାପରେ ସେମାନେ ଦେଖେଇ ଦେବେ ଯେ ସେମାନଙ୍କର ପାୱାର କଣ ବୋଲିକି। ତୁ କହିଦେଇକି ମାଇ କୁତ୍ତି ହେଇକି ତୁ ଯଦି ଘର କୋଣରେ ବସିକି ରହିବୁ, ତାହେଲେ ତତେ, ତୋ କଥାକୁ କିଏ ବିଶ୍ୱାସ କରିବ? ତୁ କହିଦବୁ, କୁକୁର ମାନେ ହଜାର କହିବେ, ତାଙ୍କ ଭିତରୁ ବଡ କୁକୁର ହଉଛୁ ସୁଧାଂଶୁ ଫୋକସ୍ ନ୍ୟୁଜ ବାଲା। ଆଉ ଗୋଟେ କଥା ମନେ ରଖିଥା ସୁଧାଂଶୁ, ମୁଁ ତୋ ନାଁରେ ମାନହାନି କେସ୍ କରୁଛି। ଫୋକସ୍ ଚ୍ୟାନେଲର ସୁଧାଂଶୁ ନାଁରେ ମୁଁ ମାନହାନି କେସ୍ କରୁଛି। ମୁଁ ବି ଦେଖିବି ତୋର କେତେ ଦମ୍ ଯେ ନିଶା ମହାରଣାକୁ ଲାଗିବା ପୂର୍ବରୁ ତା ଲାଙ୍ଗୁଡରେ 10 ଥର ଭାବିବା ଦରକାର ଯେ ନିଶା କଣ ବୋଲିକି, ନିଶା ଜିନିଷଟା କଣ। ଆଉ ମୁଁ ଏଇ ଟାଇପର ହଉଛି ବାଘୁଣୀ। ମୁଁ ମରିଯିବି ପଛକେ, କିନ୍ତୁ ନଇଁବିନି କୋଉଠି। ଆଉ ତତେ ଯଦି ମୁଁ ହାଇକୋର୍ଟ ଦୁଆରକୁ ନ ଟାଣିଛି, ତାହେଲେ ମୋ ନାଁ ବି ନିଶା ନୁହେଁ। ତତେ ମୁଁ ହାଇକୋର୍ଟ ଦୁଆରକୁ ଟାଣି ଟାଣିକି ନେବି। ତୁ ଯେମିତି ୟା ପୂର୍ବରୁ ଦୁତି ଚାନ୍ଦ କେସରେ ଯାଇଥିଲୁ, ସେମିତି ମୁଁ ତୋର ପର୍ଦ୍ଦାଫାଶ କରିବି। ଆଉ ତୁ କେତେ ବଡ ମିଛୁଆ ଆଉ କେତେ ଝିଅ ପିଲାଙ୍କୁ ପଇସା ଦେଇକି ମୋ ଏଗନେଷ୍ଟରେ ଏଇ ଯୋଉ କ୍ରିଏଟ କରିଛୁ, ତାର ପୁରା ପର୍ଦ୍ଦାଫାଶ ବହୁତ ଜଲ୍ଦି ମୁଁ କରୁଛି। ବାକି ରହିଲା ଆଡଭୋକେଟ ମାନଙ୍କ ନାଁରେ କହିବା ପୂର୍ବରୁ ଭଡୁଆ ସୁଦ୍ଧା